Parte con. तू ना करो खाई में आवरी खाई में दे तू ना दे बे मैं टुंगरू गलू कर बे भाई बे उठा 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 रो रो उठा रो हाँ ता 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 बे ता ता रो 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 साइकिल तो दे मोर साइकिल तो दो उन बे टुंगरू ଘରେ ଯାଇ ଖାଇ ଦିଆ ହେଇନି ତୋରି ଘରେ ତ କୁକୁଡ଼ା ଦିଟା ଥିଲା ପାନ ଅଛି ବା ସବୁ ଅଛି ପାନ କାଇଁ ବେ ଯାଏ ମୋ ପାନ ଅଛି ମାନ ସବୁ ଅଛି କ୍ୟାମେରା ଆସିଛି କ୍ୟାମେରା ଆସିଛି ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ହତାଶିଆ ଆମ ପାଖରେ ଆସି ଖବର ପହଞ୍ଚିଛି ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ଆସନ୍ତୁ ଯଥାଶୀଘ୍ର ଯାଇ କୋର୍ଟ ଉପରେ ପହଞ୍ଚିବା ଜଲ୍ଦି ଆସନ୍ତୁ କ'ଣ ହେଇଛି ଆପଣମାନେ ଦେଖିପାରୁଛନ୍ତି ବହୁତ ଅବସ୍ଥା ସୂଚନୀ ଅଛି ଯେହେତୁ ନୀତି କରୁଛନ୍ତି ଗାନ୍ଧୀ ବସ୍ତାନୀ ନୀତି ତେଣୁ ଆମ ପାଖରେ କିଛି ଉତ୍ତର ନାହିଁ ୟା ପାଇଁ ଆମ୍ବୁଲାନ୍ସ କୁ ଖବର ଦିଆଯାଇଛି ତାପରେ କଣ ହବ କଣ ନାହିଁ ଆମେ ଜାଣିନୁ ଆମ ପାଖରେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିବେ ଆପଣ ତେଣୁ ଆମ ପାଖରେ କିଛି ଉପାୟ